ପିଲାମାନେ ସାଧାରଣତଃ କଞ୍ଚା କଦଳୀ ଭଜା ଖାଇବାକୁ ଅମଙ୍ଗ ହୁଅନ୍ତି, କିନ୍ତୁ କଦଳୀକୁ ଥରେ ଏହିପରି ବନେଇକି ଖାଇବାକୁ ଦିଅନ୍ତୁ, ନିହାତି ସମସ୍ତଙ୍କର ପସନ୍ଦ ହେବ। ନମସ୍କାର, ସୋନାଲି କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କଞ୍ଚା କଦଳୀ ଗୋଟେ ବଢ଼ିଆ ରେସିପିଟେ। 3ଟା କଦଳୀ ଏଇଠି ନେଇଛି, ତାକୁ ଭଲ ଭାବରେ ଧୋଇକି ଆଣିକି ଏହିପରି ଭାବରେ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ମଝିରୁ କାଟିଦେବା ତାକୁ। କଦଳୀକୁ କାଟି ସାରିବା ପରେ ତାକୁ ପୁଣି ଥରେ ଏକ ପାତ୍ରରେ ଧୋଇଦେବା। ଭଲ ଭାବରେ ଆଉ ଥରେ ଧୋଇଦେବା। ତାପରେ ପ୍ରେସର କୁକରରେ କିଛି ପାଣି ଦେଇ କଦଳୀକୁ ସେଥିରେ ଦେଇଦେବା। କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଦେଇଦେବା। ତାପରେ ପ୍ରେସର କୁକରକୁ ବନ୍ଦ କରି 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଦୁଇଟା ସିଟି ଦେବା ଯାଏଁ ଛାଡ଼ିଦେବା। ତାପରେ ସାଙ୍ଗମାନେ, ଏଠି ଆମର 2ଟା ସିଟି ହେଇଯାଇଛି। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ଏବେ ଗୋଟେ ଟମାଟୋ, ଗୋଟେ ପିଆଜ, 3ଟା ଲଙ୍କା, 4-5 କକୁଡ଼ା ରସୁଣ ନେଇଯାଇଛି। ତାକୁ ଭଲ ଭାବରେ କାଟିଦେବା। ଟମାଟୋ ଏହିପରି ଭାବରେ କାଟିଦେବା। ଏବେ ଆମେ ତାକୁ ଏକ ପାତ୍ରରେ ନେଇଯିବା। ତାପରେ ସେଥିରେ କିଛି ଚାଟ୍ ମସଲା ପକେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆଉ ଗୋଟେ ପାତ୍ରରେ ବେସନ ଟିକେ ନେଇଯାଇଛି। ଆପଣଙ୍କର କଦଳୀ ଯେଉଁ ଅନୁସାରେ ଥିବ ସେତିକି ବେସନ। ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇଦେବା। ଅଳ୍ପ ପାଣି ଦେଇ ଗୋଳେଇବା। ପ୍ରଥମରୁ ବହୁତ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା।
ଅଳ୍ପ ପାଣି ଦେଇ ଗୋଳେଇବା। ପ୍ରଥମରୁ ବହୁତ ପାଣି ଦେଲେ କାଳେ ପାଣି ହେଇଯିବ। ତାପରେ ଦେଖନ୍ତୁ ଆମର କଦଳୀ ଭଲ ଭାବରେ ସିଝି ଯାଇଛି। ତାକୁ ଏଇଭଳି ଭାବରେ ଚୋପା ଛଡ଼େଇ ଦେବା। ତାକୁ ଏମିତି ହାତରେ ଚପ୍ କରିଦେବା, ଚକଟି ଦେବା। ତାକୁ ଏଇଭଳି ଭାବରେ ଚକଟି ଦେବା। ଏବେ ତାକୁ ସେଇକୁ ପିଆଜ ଯେଉଁ କାଟିଥିଲେ ସବୁ ଆମେ ତା ଦେହରେ ମିଶାଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଆମେ ଗୋଲ ଗୋଲ କରିଦେବା ଚପ୍ ପାଇଁ। ଏବେ ଗ୍ୟାସରେ ଏକ କଢ଼େଇ ବସାଇବା। ସେଥିରେ ତେଲ କିଛି ଦେଇଦେବା। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ତେଲ ଆମର ଏବେ ଗରମ ହେଇଗଲାଣି। ଏଇଭଳି ଭାବରେ ଆମେ ସେ ଚପ୍କୁ ଦେଇଦେବା। ଭଲ ଭାବରେ ଏପଟ ସେପଟ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ଏହିପରି ଭାବରେ ଏବେ ଆମର କଦଳୀ ଚପ୍ ରେଡ଼ି ହେଇଗଲାଣି। ତାକୁ ଏବେ ଏକ ପାତ୍ରକୁ କାଢ଼ିଦେବା।